ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଅତିରୁ ଅତି ପ୍ରିୟ ସିରିଏଲ ମାୟା ମମତାରେ ଦମଦାର ସିନ୍ ଅଛି। ପଲ୍ଲବୀ ଦାଦିମାକୁ ଯାଇ କହିବେ, "ଦାଦିମା, ମୁଁ ଏବେ ଆସୁଛି, ମତେ ଏବେ ଡ୍ୟୁଟି ଯିବାକୁ ପଡ଼ିବ।" ତାପରେ ଦାଦିମା କହିବେ, "ହଉ ହଉ, ତୁ ଯା।" ତାପରେ ରୁବି ମାଉସୀ କହିବେ, "ସତକୁ ସତ ଇଏ ଡେରି ରାତି ପର୍ଯ୍ୟନ୍ତ ଡ୍ୟୁଟି କରୁଛି ନା ଆଉ କ'ଣ?" ତାପରେ ମାୟା କହିବେ, "ତୁ କ'ଣ କହିବାକୁ ଚାହୁଁଛୁ ଦିଦି?" ତାପରେ ରୁବି ତାଙ୍କ ଫୋନରେ ପଲ୍ଲବୀ ଆଉ ସଞ୍ଜୀବର ଫଟୋ ଦେଖେଇ କହିବେ, "କେମିତି ରାତି ଅଧରେ ସଞ୍ଜୀବ କାନ୍ଧରେ ମୁଣ୍ଡ ଦେଇ ବସିଛି, ଯେମିତି ଆଦର୍ଶ ନୁହଁ, ସଞ୍ଜୀବ ହେଉଛି ତାର ଇହକାଳର ପରକାଳର ଦେବତା। ମୋ କଥା ମାନେ ମାୟା ପିଉସୀ ମାଆକୁ ଏ ଫଟୋ ଦେଖେଇ ଦେବ ଆଉ କେବେ ଏବେ ହିଁ ପଲ୍ଲବୀର କାମ ଖତମ କରିଦେବ।" କ'ଣ ମାୟା ରୁବି କଥା ମାନି ସଞ୍ଜୀବ ଆଉ ପଲ୍ଲବୀର ଫଟୋକୁ ନେଇ ଦାଦିମାକୁ ଦେଖେଇଦବ? କମେଣ୍ଟ ମାଧ୍ୟମରେ ଜଣେଇ ଦିଅନ୍ତୁ। ଆଜି ରାତି 7ଟାରେ ଦେଖନ୍ତୁ ମାୟା ମମତା, କେବଳ ସିଦ୍ଧାର୍ଥ ଟିଭିରେ।